ଆମର କିଛି ଲୋକଙ୍କର ଚରିତ୍ର ଗୋଟେ ମନ୍ଦିର ହେଉଛି ଆମର କଂଗ୍ରେସ ଦଳର କଂଗ୍ରେସ ଅଫିସ୍, ସେଠୁ ଚୋରି କରିବା, ଫୁଲକଣ୍ଡ ଭାଙ୍ଗିଦେବା, ଇଏ ଲାଇଟ୍ କାଟିଦେବା, ଶୂନପଟକା ବାଣ 10-12ଟା ଫୋପାଡ଼ି ଦେବା, ଇଏ ଗୋଟେ ଅଙ୍ଗ 50 ବର୍ଷ ଧରି ମୁଁ ଦେଖୁଛି। ଚାରିଥର ପୋଡ଼ା ଜଳା, ଗାଡ଼ି ବି ପୋଡ଼ା ଯାଇଛି, ତା ଭିତରେ ଘର ଫର ଲୁହା ନୁହା ସବୁ ଆମେ ଯାଇ ଧୁଆଧୁଇ କରିକି ଫେରେ ବାହାରୁ। ଇଏ ଗୋଟେ ଅଙ୍ଗ। PC ସଭାପତି ବଢ଼ିଆ ଲୋକଟିଏ, ଉଚ୍ଚ ଶିକ୍ଷିତ, ଭଦ୍ର, ବହୁତ ଖଟୁଛି, ପଦଯାତ୍ରା କରୁଛି ଏମୁଣ୍ଡୁ ସେମୁଣ୍ଡୁ, କଂଗ୍ରେସକୁ ସଂଗଠିତ କରିବା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଏକାଠି ନେଇ ଚାଲିଛି। ତାକୁ ଗୋଟେ ତାର ଏଠି ଜାଣିଶୁଣିଆ ଚୋର କୋଟା ଉପରକୁ ଯାଇ ଇଲେକ୍ଟ୍ରିକ୍ କେବୁଲ୍ କାଟି 8ଟା AC ବନ୍ଦ, 20ଟା ବଲ୍ବ ବନ୍ଦ ଅଫ୍, ଗୁଡ଼ା ଅତି ନିନ୍ଦନୀୟ କଥା, ଘୃଣ୍ୟ କଥା। ପୋଲିସରେ ଡାଇରୀ ଦେଇଛୁ, ପୋଲିସ ସହିତ ମୁଁ କଥା ହେଇଛି, DCP ତୁରନ୍ତ ଆରେଷ୍ଟ କର। କଂଗ୍ରେସକୁ ବଦନାମ କରିବା ପାଇଁ, କଂଗ୍ରେସକୁ ବଦନାମ କରିବା ପାଇଁ ସେତେବେଳେ ସର୍ତ୍ତ ଯିବେ, ଆମେ ଯିବୁ, ସମସ୍ତେ ଯିବୁ। ଆଇନା ନୋମିନେସନ୍ ସରିଛି କାଲି, ଆମ କ୍ୟାଣ୍ଡିଡେଟ୍ଟା ଭଲ, କିଏ କହିବ?